ମାତ୍ର 20 ବର୍ଷୀୟ ଯୁବକର ସବୁ ପ୍ଲାନିଂକୁ ଧରିପାରିଲେନି ଟ୍ରମ୍ପଙ୍କ ସୁରକ୍ଷାରେ ନିୟୋଜିତ ହୋଇଥିବା ସିକ୍ରେଟ୍ ସର୍ଭିସ୍ର କର୍ମଚାରୀମାନେ। ମାତ୍ର 400 ମିଟର ଦୂରରେ ଥାଇ ଆଟାକ୍, ଅତି ଚତୁରତାର ସହ ପ୍ଲାନିଂ ଏବଂ ସେମି ଅଟୋମେଟିକ୍ ରାଇଫଲ ବ୍ୟବହାର କରିବା ପରେ ବି ଅଳ୍ପକେ ବର୍ତ୍ତି କଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବହୁ ଚତୁରତାର ସହ ଆକ୍ରମଣ କରାଯାଇଥିଲା, କିନ୍ତୁ ଗୁଳିଟି ଟ୍ରମ୍ପଙ୍କ କାନ ଦେଇ ବାହାରି ଯାଇଥିଲା, ଯାହାର ଫଟୋ ଏବେ ସାମ୍ନାକୁ ଆସିବା ପରେ ସାଧାରଣ ଲୋକ ଏବେ ଆତଙ୍କିତ। ସିକ୍ରେଟ୍ ସର୍ଭିସ୍ ଅନୁସାରେ ଟ୍ରମ୍ପଙ୍କ ଉପରେ ଆକ୍ରମଣ ପାଇଁ ବ୍ୟବହାର ହୋଇଥିଲା AR-15 ରାଇଫଲ। ଏହା ଏକ ସେମି ଅଟୋମେଟିକ୍ ରାଇଫଲ ଅଟେ। ଗୁଳି ଚାଳନା କରିଥିବା ଅପରାଧୀ ଟ୍ରମ୍ପଙ୍କ ଷ୍ଟେଜ୍ ଠାରୁ ମାତ୍ର 400 ମିଟର ଦୂର ଏକ ବିଲ୍ଡିଂର ଛାତ ଉପରେ ଥିଲା। ତେବେ ଯାହା ଜଣାପଡ଼ିଛି, ସୁଟର ଜଣକ ପେନିସିଲଭାନିଆର ଜଣେ ଯୁବକ ଥିଲେ, ଯାହାକୁ ସିକ୍ରେଟ୍ ସର୍ଭିସ୍ ଘଟଣାସ୍ଥଳରେ ହିଁ ମାରିଦେଇଛନ୍ତି। ଅତି ଚତୁରତାର ସହ ଟ୍ରମ୍ପଙ୍କ ଉପରକୁ ଲକ୍ଷ୍ୟ କରି ଗୁଳି ଚାଳନା କରାଯାଇଥିଲା, କିନ୍ତୁ ଏହା ସଫଳ ହୋଇନଥିଲା। ଫେଲ୍ ମାରିଥିଲା AR-15 ରାଇଫଲ। ତେବେ ଏହାର ଫଟୋ ମଧ୍ୟ ଏବେ ସାମ୍ନାକୁ ଆସିଛି, ଯାହା ଅତି ତୀକ୍ଷ୍ଣ ଭାବେ ଟ୍ରମ୍ପଙ୍କ କାନ ଦେଇ ବାହାରି ଯାଇଛି। ତେବେ ଏହି ରାଇଫଲର ବ୍ୟବହାର କିଛି ଦେଶର ଆର୍ମି ଏବେ ବି ବ୍ୟବହାର କରୁଛନ୍ତି। ଏହି ରାଇଫଲ M-16 ସହ ବି କିଛି ମାତ୍ରାରେ ସମାନ ଅଟେ। ଏହା ସେମି ଅଟୋମେଟିକ୍ ରାଇଫଲ ହେବା ସତ୍ତ୍ୱେ ବି ଏହାକୁ ଅଟୋମେଟିକ୍ ରାଇଫଲ ଭଳି ବ୍ୟବହାର କରାଯାଇପାରିଥାଏ। ତେବେ କ୍ରମାଗତ ଭାବରେ 10 ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା, ଆଉ ଶେଷରେ ଟ୍ରମ୍ପଙ୍କ ଡାହାଣ କାନରେ ଗୁଳି ବାଜିଥିଲା, ଯେଉଁଥିରେ ରକ୍ତାକ୍ତ ହୋଇପଡ଼ିଥିଲେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରିପୋର୍ଟ ପ୍ରତିଦିନ ଟିଭି।